क्रिकेट प्रशंसक ପାଇଁ ବଡ଼ ଖବର ଭାରତ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଦେଖିଲେ ମିଳିବ ପଇସା। କହିଦେବା ଯେ ଆଇପିଏଲ୍ ଏବଂ WTC ଫାଇନାଲ ଶେଷ ହେବା ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି। ଭାରତର ୱେଷ୍ଟଇଣ୍ଡିଜ ଯାତ୍ରା ଜୁଲାଇ 12ରୁ ଆରମ୍ଭ ହୋଇ ପ୍ରାୟ 1 ମାସ ପର୍ଯ୍ୟନ୍ତ ଚାଲିବ। ବିଦେଶରେ ଭାରତ 2ଟି ଟେଷ୍ଟ 3ଟି ODI ଏବଂ 5ଟି T20 ମ୍ୟାଚ୍ ଖେଳିବ, ଯାହାର ଲାଇଭ୍ ଷ୍ଟ୍ରିମିଂ ଡିଜିଟାଲ ପ୍ଲାଟଫର୍ମରେ ମାଗଣାରେ ଉପଲବ୍ଧ ଦେଖିବା ସହିତ ପଇସା ମଧ୍ୟ ରୋଜଗାର କରିପାରିବେ। ଜିଓ ସିନେମା ପ୍ଲାଟଫର୍ମରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଟୁର୍ ପ୍ରସାରଣ କରାଯିବ, ଯେଉଁଥିରେ ଏକ ନୂଆ ଫିଚର ଆସିବ ବୋଲି କୁହାଯାଉଛି, ଯେଉଁଥିରେ ମ୍ୟାଚ୍ ଦେଖୁଥିବା ଦର୍ଶକମାନେ କିଛି ପ୍ରଶ୍ନର ଉତ୍ତର ଦେଇ ଓ କିଛି ସମୟ ଗେମ୍ ଖେଳି ପଇସା ରୋଜଗାର କରିପାରିବେ। ଜଣାଇଦେବା ଯେ ଜିଓ ସିନେମା ୱେଷ୍ଟଇଣ୍ଡିଜ ଭାରତ ଗସ୍ତର ଡିଜିଟାଲ ଅଧିକାର ହାସଲ କରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍ନି ପ୍ଲସ୍ ହଟଷ୍ଟାର ପାଖରେ ରହିଥିଲା। ଏହି ସିରିଜ୍ ଇଂରାଜୀ, ହିନ୍ଦୀ, ଭୋଜପୁରୀ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ କନ୍ନଡ଼ ସମେତ 7ଟି ଭିନ୍ନ ଭାଷାରେ ଜିଓ ସିନେମାରେ ପ୍ରସାରିତ ହେବ, ଯାହା ଆପଣମାନେ 12 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଦେଖିପାରିବେ। ଏହାପରେ 27 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ 3ଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ତାପରେ ଅଗଷ୍ଟ 3ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ 5ଟି T20 ମ୍ୟାଚ୍ ଖେଳାଯିବ।